ଜରାଜୀର୍ଣ୍ଣ ଅବସ୍ଥାରେ ପଠାଣି ସାମନ୍ତ ପ୍ଲାନେଟୋରିୟମ୍। ଭୁଲୁଣ୍ଠିତ ବୃହସ୍ପତି ଆଁ କରିଛି ନେପଚୁନ୍। କେବେ ହେବ ନବକଳେବର? ପଠାଣି ସାମନ୍ତ ପ୍ଲାନେଟୋରିୟମ୍ର ନବକଳେବର ପାଇଁ 2021 ମସିହାରେ ନିଷ୍ପତ୍ତି ନିଆଯାଇଥିଲା। ପୁରୁଣା ଯନ୍ତ୍ରପାତି ତଥା ସରଞ୍ଜାମକୁ ହଟାଇ ନୂଆ ତଥା ଅତ୍ୟାଧୁନିକ ଜିନିଷ ଲଗାଇବାକୁ ଯୋଜନା ପ୍ରସ୍ତୁତ ହୋଇଥିଲା। ଏପରିକି ଏଥିପାଇଁ 45 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ହୋଇଥିଲା। କିନ୍ତୁ ଇତିମଧ୍ୟରେ ଦୀର୍ଘ 3 ବର୍ଷ ବିତିଯାଇଥିଲେ ସୁଦ୍ଧା ନବକଳେବର ତ ଦୂରର କଥା, ଏଠାରେ ଇଟା ଖଣ୍ଡିଏ ପଡ଼ିପାରିଲା ନାହିଁ। ପ୍ଲାନେଟୋରିୟମ୍ର ଠିକ୍ ପରିଚାଳନା ହେଉନଥିବାରୁ ଏହାର ଉଭୟ ଭିତର ଓ ବାହାର ସ୍ଥିତି ଶୋଚନୀୟ ହୋଇପାରିଲାଣି। ବିଭିନ୍ନ ସ୍ଥାନରେ ଲାଇଟ୍ ଅସଜଡ଼ା ହୋଇପଡ଼ିଛି। ସେପରି ଗ୍ରହ ନକ୍ଷତ୍ର ଓ ବିଜ୍ଞାନ ସମ୍ବନ୍ଧୀୟ ଉପକରଣ ଥିବା ପାର୍କରେ ବୃହସ୍ପତି ତଳେ ପଡ଼ିଥିବା ବେଳେ ପୃଥିବୀରେ କଣା ହୋଇଗଲାଣି। କିଛି ଜିନିଷ ଥିବା କେବଳ ଲେଖା ହୋଇଛି, କିନ୍ତୁ ସେଗୁଡ଼ିକ ନାହିଁ। ବହୁତ ବଡ଼ ଲୋକମାନେ ମଧ୍ୟ ଏଠି ଆଶା କରିଥିଲେ, ବଡ଼ ବଡ଼ ଜିନିଷ ଆମେ ଦେଖିବୁ, ଏଠି କିଛି କଲଚର ହେବ ଗ୍ରହ ନକ୍ଷତ୍ର ବିଷୟରେ, କିନ୍ତୁ ଏବେ ଦେଖା ହେଲାଣି ସେସବୁ ଜିନିଷ ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ଦୂରବସ୍ଥା ବର୍ତ୍ତମାନ ଜାଣିଲାଣି ଯେ ଓନ୍ଲି ସ୍କୁଲ ପିଲାଙ୍କମାନଙ୍କ ପାଇଁ ସେଇଟା ଗୋଟେ ଥଇଥାନ କେନ୍ଦ୍ର ଓ ଦେଖଣା ରୂପେ ରହିଛି। ଅବସ୍ଥା ଏତେ ଭିତରେ ଯେତିକି ବି ଭଲ ନାହିଁ, ବାହାରେ ମଧ୍ୟ ସେମିତି ଭଲ ନାହିଁ। ଏଠି ଗୋଟେ ପ୍ଲାନେଟୋରିୟମ୍ ଅଛି ବୋଲି ଲୋକମାନେ ଏତେ ଜାଣିବାକୁ ମଧ୍ୟ ସୁଯୋଗ ପାଉନାହାନ୍ତି। ପାସ୍ କଲାବେଳେ ଜାଣନ୍ତି ଗୋଟେ ପ୍ଲାନେଟୋରିୟମ୍ ଛକ, ତା ଛଡ଼ା ଆଉ ପ୍ଲାନେଟୋରିୟମ୍ର ଯେଉଁ ମହତ୍ତ୍ୱ ଅଛି, ଯେଉଁଟା ଭିଜନ ଥିଲା ଓଡ଼ିଶା ଭିତରେ ଇଷ୍ଟର୍ଣ୍ଣ ରିଜନ୍ ଭିତରେ ଏଠି ପ୍ରତି ଷ୍ଟେଟ୍ରେ ତିଆରି ହୋଇଥିଲା, ଏଇଟା ବି ବୋଧେ ତିଆରି ହୋଇଥିଲା, ତାର କିଛି ଆମେ ଉପଯୋଗ କରିପାରିଲୁ ହୋଇପାରିଲାନି। ପ୍ଲାନେଟୋରିୟମ୍କୁ ଛାତ୍ରଛାତ୍ରୀ କେବଳ ମହାକାଶ ସମ୍ବନ୍ଧୀୟ ଶୋ ଦେଖିବାକୁ ଆସନ୍ତି ତାହା ନୁହେଁ। ପୂର୍ଣ୍ଣିମା, ଅମାବାସ୍ୟା, ଗ୍ରହଣ, ସୂର୍ଯ୍ୟପରାଗ ଅଥବା ଅନ୍ୟ କୌଣସି ଘଟଣା ଘଟିଲେ ମଧ୍ୟ ଗ୍ରହ ନକ୍ଷତ୍ର ସମ୍ପର୍କରେ ଜାଣିବାକୁ ଏଠାକୁ ଆସନ୍ତି। ପ୍ରତିବର୍ଷ ବିଭିନ୍ନ ବିଦ୍ୟାଳୟରୁ ମଧ୍ୟ ପିଲାଙ୍କୁ ଏଠାକୁ ଅଣାଯାଏ। ନବୀକରଣ ଆଉ କିଛି ଦୟନୀୟ ସ୍ଥିତିରେ ଶୋ ଦେଖିବା ପାଇଁ ଲାଗିଥିବା 2ଟି ପ୍ରୋଜେକ୍ଟର ମଧ୍ୟରୁ ଏବେ ଗୋଟିଏ ଚାଲୁଛି। ଦିନକୁ ଦିନ ଏଠାରେ ଦର୍ଶକଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ଲଗାତାର ଏଠାରେ ସମାନ 3ଟି ଶୋ ଚାଲୁଥିବାରୁ ମଧ୍ୟ ଲୋକମାନଙ୍କ ଆଗ୍ରହ କମିବାରେ ଲାଗିଲାଣି। କେତେ କେତେ ଲୋକ ଆସି ପିତା ଛୁଆ ପିଲା ତ ଗୋଟେ ଜ୍ଞାନ ଆହରଣ କରୁଥିଲେ, କେତେ ସୁନ୍ଦର ଲାଗୁଥିଲା, ଏବେ ତା ଭିତରୁ ଗଲାବେଳକୁ ଭଲ ଲାଗୁନାହିଁ। ତେଣୁ ତା'ର କେମିତି ଉନ୍ନତି ହେବ ଏ ସରକାର ଯେତେ ବର୍ତ୍ତମାନ ତା'ର ଧ୍ୟାନ ଦେବା ଉଚିତ। ପଠାଣି ସମନ୍ତ ପ୍ଲାନେଟୋରିୟମ୍ ଅତି ଆଗରୁ ତ ବହୁତ ଭଲ ଥିଲା, ଏବେ ଭିତର ସ୍ଥିତି ଭିତରେ ଆପଣ ଯଦି ଯିବେ ସେ ବୃହସ୍ପତି ଲେଖା ହେଇଛି, ତା ମାନେ ଲେଖା ହେଇଛି କିନ୍ତୁ ତା'ର ଜିନିଷଟା ନାହିଁ, ପ୍ଲୁଟୋ ନାହିଁ, କିନ୍ତୁ ଭିତରେ ବି ଘାସ ଫାସ ଉଠିଗଲାଣି, ମାନେ ଟୋଟାଲ ମେଣ୍ଟେନାନ୍ସ ନାହିଁ, ଯାହାକୁ କହିଲେ ଅତ୍ୟୁକ୍ତି ହେବନି, ଟୋଟାଲ ମେଣ୍ଟେନାନ୍ସ ନାହିଁ। ଅନ୍ୟପଟେ ମରାମତି କାର୍ଯ୍ୟକ୍ରମ କେବେ କ'ଣ ହେବ ଏନେଇ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ନଦେଇ ନିର୍ଦ୍ଦେଶକ ପ୍ରସନ୍ନ ପାତ୍ର ମୁହଁ ଖୋଲୁନାହାନ୍ତି କି ଗଣମାଧ୍ୟମକୁ ଭେଟୁନାହାନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ ମହାନ୍ତିଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।